ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ପୃଥିବୀର ଦ୍ୱିତୀୟ ପୁରାତନ ପଥର ବିଷୟରେ। ଆମେ ଯେଉଁ ପୃଥିବୀ ପୃଷ୍ଠରେ ଚଲାବୁଲା କରୁଛେ, ତାହାର ଆନୁମାନିକ ବୟସ ହେବ 4.56 ବିଲିୟନ ବର୍ଷ, ଯାହାକି 456 କୋଟି ବର୍ଷ। ସେହି ସମୟରେ ପୃଥିବୀରେ ଜୀବନର ସନ୍ଧାନ ବୋଲି କିଛି ନଥିଲା। ପୃଥିବୀ ଏକ ଉତ୍ତପ୍ତ ଗୋଲାକାର ପିଣ୍ଡ ରୂପେ ସୂର୍ଯ୍ୟ ଚାରିପଟେ ଘୂରି ବୁଲୁଥିଲା। କିଛି ଲକ୍ଷ ବର୍ଷ ପରେ ପୃଥିବୀ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା ଏବଂ ତାପରେ ଆଗ୍ନେୟଗିରିରୁ ଯେଉଁ ସବୁ ଲାଭା ବାହାରୁଥିଲା, ତାହା ଥଣ୍ଡା ହୋଇ ପଥର ରୂପରେ ପରିଣତ ହେଲା। ପୃଥିବୀ ପୃଷ୍ଠର ତାପମାତ୍ରା ଥଣ୍ଡା ହେବା ଯୋଗୁଁ ସିଲିକନ୍, ଅକ୍ସିଜେନ୍ ଏବଂ ଜିର୍କୋନିୟମ୍ ମିଶି ଏକ ପଦାର୍ଥ ସୃଷ୍ଟି କରିଥିଲେ। ତାହାର ନାମ ହେଉଛି ଜିର୍କନ୍। ଜିର୍କନ୍ର ଏକ ଗୁଣ ଥିଲା କି ଯେଉଁ ବି ତାପମାତ୍ରାରେ ଏବଂ ପରିବେଶରେ ରହିବାର, ତାହାର କିଛି ବି କ୍ଷୟ ଘଟିବ ନାହିଁ। ସେହି ଗୁଣ ଯୋଗୁଁ ଏହି ପର୍ଯ୍ୟନ୍ତ ମଧ୍ୟ ଆମେ ଜିର୍କନ୍ ଏଲିମେଣ୍ଟସକୁ ଦେଖିବାକୁ ପାଉ ଆମ ପୃଥିବୀ ପୃଷ୍ଠରେ। ଜିର୍କନ୍ ସାଧାରଣତଃ ବହୁତ କ୍ଷୁଦ୍ର କଣିକା ଭାବରେ ଦେଖାଯାଆନ୍ତି। ତାହା ବାଲିଠାରୁ ବି ଆହୁରି ଛୋଟ। ଆମେ ଯଦି ଜିର୍କନ୍ କଣିକାକୁ ଅନୁଧ୍ୟାନ କରିବା, ତାହେଲେ ପୃଥିବୀର ଆରମ୍ଭ ସମୟର କଥା ସବୁ ଜାଣିପାରିବା। ବର୍ତ୍ତମାନ ସମୟରେ ଆମ ପାଖରେ ଟେକ୍ନୋଲୋଜିର ସୁବିଧା ଯୋଗୁଁ ଆମେ ଜିର୍କନ୍ ଏଲିମେଣ୍ଟର ବୟସ ଜାଣିପାରିବା। ଭାରତର ଆମ ଓଡ଼ିଶା ରାଜ୍ୟରେ କେନ୍ଦୁଝର ଜିଲ୍ଲାରେ ଏକ ଛୋଟ ଟାଉନ ଚମ୍ପୁଆଠାରେ ଏକ ପଥର ଅଛି। ତାହାର ନାମ ହେଲା ସିଂଭୂମ ପଥର। ସେହି ପଥର ମଧ୍ୟରେ ବୈଜ୍ଞାନିକମାନେ ଜିର୍କନ୍ କଣିକାର ସନ୍ଧାନ ପାଇଥିଲେ। ଯେତେବେଳେ ସେମାନେ ସେଇ ଜିର୍କନ୍ କଣିକାକୁ ପରୀକ୍ଷା କରିଥିଲେ, ତାହାର ବୟସ ସେମାନେ ପାଇଲେ କି 4.24 ବିଲିୟନ ବର୍ଷ, ଯାହାକି 424 କୋଟି ବର୍ଷ। ଆମେ ଜାଣିଥିଲେ ପୃଥିବୀର ବୟସ ହେଉଛି 456 କୋଟି ବର୍ଷ। ଆମେ ଯେଉଁ ଜିର୍କନ୍ କଣିକା ପାଇଲେ, ତାହାର ବୟସ ହେଲା 424 କୋଟି ବର୍ଷ। ଏଥିରୁ ଜଣାପଡ଼ିଲା କି ପୃଥିବୀର ତିଆରି ସମୟରେ ହିଁ ଏହି ଜିର୍କନ୍ କଣିକାଟି ଉପସ୍ଥିତ ଥିଲା। ଆମେ ଯଦି ଏହି ଜିର୍କନ୍ କଣିକାକୁ ଅନୁସନ୍ଧାନ କରିବା, ତେବେ ଆମେ ପୃଥିବୀ କେମିତି ସୃଷ୍ଟି ହେଇଥିଲା, ତାହା ସମ୍ବନ୍ଧରେ ଜାଣିପାରିବା। ଯେଉଁ ଗ୍ରାନାଇଟ୍ ପଥରରେ ଏହି ଜିର୍କନ୍ କଣିକା ମିଳିଥିଲା, ତାହାର ବୟସ ହେଉଛି 3.4 ବିଲିୟନ ବର୍ଷ, ଯାହାକି 340 କୋଟି ବର୍ଷ। ପୃଥିବୀର ସବୁଠୁ ପୁରାତନ ଜିର୍କନ୍ କଣିକା ଆମକୁ ମିଳିଥିଲା ଜାକ୍ ହିଲ୍ସ, ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଠାରେ, ଯାହାର ବୟସ ହେଉଛି 4.4 ବିଲିୟନ ଇୟର୍ସ, ଯାହାକି 440 କୋଟି ବର୍ଷ। ଆମ ଓଡ଼ିଶାରେ ଯେଉଁ ଜିର୍କନ୍ କଣିକା ମିଳିଲା, ତାହା ହେଉଛି ପୃଥିବୀର ଦ୍ୱିତୀୟ ପୁରାତନ ଜିର୍କନ୍ କଣିକା।